ନାମ ଋଷି ଚିନ୍ତନ ସାନ୍ନିଧ୍ୟରେ। ଲେଖକ ବା ନବଯୁଗ ପରିବର୍ତ୍ତନର କର୍ଣ୍ଣଧାର ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମାଚାର୍ଯ୍ୟ। ବିଷୟ ପ୍ରଥମେ ଦିଅ ପରେ ପାଅ। ମହାପୁରୁଷମାନେ କାହିଁକି ନିଜ ପାଖକୁ ଆସୁଥିବା ଲୋକଙ୍କ ପାଖରେ ପ୍ରଥମେ ଯାଚନା କରନ୍ତି? ଏହି ପ୍ରଶ୍ନ ବିଚାରଣୀୟ। ମନନ ଚିନ୍ତନ କଲା ପରେ ମୋର ଦୃଢ଼ ଧାରଣା ହୋଇଗଲା ଯେ ତ୍ୟାଗଠାରୁ ବଳି ପ୍ରତ୍ୟକ୍ଷ ଏବଂ ତୁରନ୍ତ ଫଳଦାୟୀ ଧର୍ମ ଆଉ କିଛି ନାହିଁ। ତ୍ୟାଗର କଷଟି ମନୁଷ୍ୟର ଭଲମନ୍ଦ ରୂପକୁ ଦୁନିଆ ସମ୍ମୁଖରେ ଉପସ୍ଥାପନା କରେ। ମନରେ ଜମାଟ ବାନ୍ଧୁଥିବା କୁସଂସ୍କାର ଏବଂ ବିକାରର ବୋଝକୁ ହାଲୁକା କରିବା ପାଇଁ ତ୍ୟାଗଠାରୁ ବଳି ଅନ୍ୟ ସାଧନ ଆଉ କିଛି ନାହିଁ। ତୁମେ ଏହି ଦୁନିଆରୁ କିଛି ପାଇବାକୁ ଚାହୁଁଛ? ବିଦ୍ୟା ବୁଦ୍ଧି ସମ୍ପାଦନ କରିବାକୁ ଚାହୁଁଛ ତ ପ୍ରଥମେ ତ୍ୟାଗ କର। ଗଣ୍ଠିଲିରୁ କିଛି ଖୋଲ। ଏହି ଜିନିଷ ବହୁତ ମହଙ୍ଗା। ଯେକୌଣସି ଈଶ୍ୱରୀୟ ଦାନ ଚୋରି ଦ୍ରବ୍ୟ ଭଳି ମାଗଣାରେ ମିଳିନଥାଏ। ପ୍ରଥମେ ଦିଅ। ତୁମ ପାଖରେ ଥିବା ପଇସା, ଅନ୍ନ, ବିଦ୍ୟା, ଶ୍ରଦ୍ଧା, ସଦାଚାର, ଭକ୍ତି, ପ୍ରେମ, ସମୟ, ଶରୀର ଯାହା କିଛି ଅଛି ତାହାକୁ ମୁକ୍ତ ହସ୍ତରେ ଦାନ କର। ତା ବଦଳରେ ତୁମକୁ ବହୁତ କିଛି ମିଳିବ। ଗୌତମ ବୁଦ୍ଧ ରାଜସିଂହାସନ ତ୍ୟାଗ କଲେ। ଗାନ୍ଧୀଜୀ ନିଜ ଓକିଲାତି ଛାଡ଼ିଲେ। ସେମାନେ ଯାହା ତ୍ୟାଗ କରିଥିଲେ ତାଠାରୁ ବହୁତ କିଛି ପାଇଲେ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନିଜର ଗୋଟିଏ କବିତାରେ ଲେଖିଛନ୍ତି, ସେ ମୋତେ ହାତ ପସାରି କିଛି ମାଗିଲା। ମୁଁ ମୋ ଝୁଲାରେ ଥିବା ଅନ୍ନରୁ ଗୋଟିଏ ଦାନା ବାହାର କରି ତାକୁ ଦେଲି। ସନ୍ଧ୍ୟାରେ ଦେଖିଲି ସେଇ ଝୁଲାରେ ସେତିକି ଆକାରର ଗୋଟିଏ ସୁନା ଦାନା ରହିଥିଲା। ମୁଁ ବହୁତ କାନ୍ଦିଲି। ହାୟ, ମୁଁ ମୋର ସର୍ବସ୍ୱ କାହିଁକି ତାକୁ ଦେଲି ନାହିଁ? ସେତିକିରେ ମୁଁ ଭିକାରୀରୁ ରାଜା ହୋଇପାରିଥାନ୍ତି। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ ମାସ 1940 ମସିହା।